କରୋନା ଭାଇରସ୍ ସଂକ୍ରମଣ ଯୋଗୁଁ ଲୋକେ ନିଜର ପସନ୍ଦର ଖାଦ୍ୟ ଖାଇବା ପାଇଁ ଏବେ ପାଉନାହାନ୍ତି। ବିଶେଷ କରି ଗୁପଚୁପ ଖାଇବା ପାଇଁ ଲୋକମାନେ ଅଧିକ ପାଉନାହାନ୍ତି, କାରଣ ଗୁପଚୁପ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି କିନ୍ତୁ ବର୍ତ୍ତମାନ ସମୟରେ ମିଳୁନି। କରୋନା ମହାମାରୀ ଭିତରେ ସ୍ୱଚ୍ଛତା ଆଉ ପରିଷ୍କାର ପରିଚ୍ଛନ୍ନତାକୁ ଏବେ ଗୁରୁତ୍ୱ ଦିଆଯାଉଛି। ଷ୍ଟ୍ରିଟ୍ ଫୁଡ଼୍ ବା ଜଙ୍କ୍ ଫୁଡ଼୍ ଖାଇବା ପାଇଁ ଲୋକେ ଟିକେ ଏବେ ଭୟ କରୁଛନ୍ତି, ସେଥିପାଇଁ ବାହାରକୁ ଲୋକେ ଆସୁନାହାନ୍ତି ବା ଏତେଟା ବଜାରରେ ଗୁପଚୁପ ଖାଇବାର ଚାହିଦା ଆଉ ଦେଖିବାକୁ ମିଳୁନି। କେହି କେହି ଘରେ ଏହାକୁ ତିଆରି କରି ଖାଉଛନ୍ତି, କିନ୍ତୁ ଏସବୁ ଭିତରେ ଆପଣଙ୍କର ଗୁପଚୁପ ଖାଇବା ଆହୁରି ସହଜ ହୋଇଯିବ, କାରଣ ଗୁପଚୁପ ଖାଇବାକୁ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି ଯେ ବଜାରକୁ ଆସିଛି ଗୁପଚୁପ ATM, ଗୋଟିଏ ମେସିନ୍। କେମିତି ଗୁପଚୁପ ଖୁଆଇବ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ, କିନ୍ତୁ ଏହା ସତ। ସାଧାରଣତଃ ATM ମେସିନ୍ରେ ଆପଣ କାର୍ଡ଼ ଭର୍ତ୍ତି କରି ଟଙ୍କା ଉଠାଣ କରିଥାନ୍ତି, ଠିକ୍ ସେମିତି ଏ ଗୁପଚୁପ ATMରେ ଆପଣ ପଇସା ବା ଟଙ୍କା ଭର୍ତ୍ତି କରି ବିନା କାହାର ହାତର ସ୍ପର୍ଶରେ ଗୁପଚୁପ ପାଇପାରିବେ। ଏ ଗୁପଚୁପ ATM ଖବର ଏବେ ଚର୍ଚ୍ଚାରେ ଥିବାବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଗୁଜରାଟର ଜଣେ ଯୁବକ ନିଜସ୍ୱ ଉଦ୍ୟମରେ ଗୁପଚୁପ ATM ବାହାର କରିଛନ୍ତି ଆଉ ଏ ATM ତିଆରି କରିବା ପାଇଁ ତାଙ୍କୁ 6 ମାସ ସମୟ ଲାଗିଛି। ATMରେ ଯେତେବେଳେ ଆପଣ ଟଙ୍କା ଜମା କରିବେ ଆଉ ତାପରେ ଗୁପଚୁପ ବାହାରକୁ ଆସିବା ଆରମ୍ଭ କରିବ, ସେତେବେଳେ ହିନ୍ଦୀ ଗୀତ ମଧ୍ୟ ବାଜିବା ଆରମ୍ଭ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ର ମୋ ସହଯୋଗୀ ରିମା ଆମ ସହିତ ଯୋଡ଼ି ହୋଇଛନ୍ତି। ରିମା, କେମିତି ଦେଖାଯାଉଛି ଏ ଗୁପଚୁପ ATMକୁ? ଏବଂ ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ବେଙ୍ଗାଲୁରୁରେ ଏକ ବଡ଼ କମ୍ପାନୀ ଏମିତି ମେସିନ୍ ମାଧ୍ୟମରେ ଗୁପଚୁପ ଦେଉଛି, ସେଠି କିନ୍ତୁ ଦୋକାନୀକୁ ପଇସା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ହାତ ବ୍ୟବହାର ନକରି ସିଧାସଳଖ ଗୁପଚୁପ ମେସିନ୍ରୁ ଆସୁଥିଲା। ଏଠି କିନ୍ତୁ ଟିକେ ନିଆରା ଢଙ୍ଗରେ ଉପସ୍ଥାପନ କରାଯାଉଛି, ଅର୍ଥାତ୍ ପଇସା ପକାଇବେ ଏବଂ ମେସିନ୍ରୁ ଗୁପଚୁପ ବାହାରିବ। କ'ଣ ରହିଛି ଘଟଣାଟି? ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବ୍ୟାପିବାର ଲାଗିଛି ଏବଂ ବିଶେଷ କରି ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଲୋକମାନେ ଜଙ୍କ୍ ଫୁଡ଼୍ ବା ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ମନ ବଳାଉନାହାନ୍ତି, ଷ୍ଟ୍ରିକ୍ଟଲି ସେମାନଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଏସବୁକୁ ବାରଣ କରିବା ପାଇଁ, ଏବଂ ବର୍ତ୍ତମାନ ସମୟରେ ଏକ ପ୍ରକାର ଏସବୁ ଷ୍ଟ୍ରିଟ୍ ଫୁଡ଼୍ ଉପରେ ରୋକ ଲାଗିଛି, କେଉଁଠି ବି ଏହାର ବିକ୍ରି ହେଉନଥିବା ଦେଖିବାକୁ ମିଳୁଛି। କାଁ ଭାଁ ବର୍ତ୍ତମାନ ସମୟରେ ଯେତେବେଳେ କଟକଣା ସାମାନ୍ୟ କୋହଳ ହେଉଛି ତାହା ମିଳୁଛି, କିନ୍ତୁ ଯଦି ଗୁଜରାଟର ଏହି ଘଟଣା ଉପରେ ନଜର ପକାଇବା, ଗୁଜରାଟ ବନାସକାଣ୍ଠାର ଜଣେ ଯୁବକ ଏ ଗୁପଚୁପ ATM ତିଆରି କରିଛନ୍ତି। ଆପଣ ପୂର୍ବରୁ ଶୁଣିଥିବେ ଏ ସଂଗ୍ରାମ, କ୍ଷୀର ATM, ପାଣି ATM, ଏହିସବୁ ATM ବାହାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୁପଚୁପ ATM ବାହାରିଛି ଏବଂ ଏହି ଗୁପଚୁପ ATM ମାଧ୍ୟମରେ କଣ୍ଟାକ୍ଟଲେସ୍ ଗୁପଚୁପ ଆପଣ ପାଇପାରିବେ, କାହା ବିନା କାହା ସଂସ୍ପର୍ଶରେ ଆସି ଆପଣ ମନ ମୁତାବକ ଗୁପଚୁପ ଖାଇପାରିବେ। ଯେମିତି ଆପଣ କହୁଥିଲେ ATMରୁ ଯେମିତି ଆପଣ ଟଙ୍କା ଉଠାଇବା ପାଇଁ କାର୍ଡ଼ ଭର୍ତ୍ତି କରନ୍ତି, ସେମିତି ଏଇଠି ସବୁ ଅପସନ୍ ଅଛି। ଆପଣ ଯେତେବେଳେ ଷ୍ଟାର୍ଟ ବଟମ୍ ଉପରେ କ୍ଲିକ୍ କରିବେ ତା'ପର ସମୟରେ ଅପସନ୍ ଚାଲି ଆସିବ ଏବଂ ଆପଣ କେତେ ଟଙ୍କାର ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି ସେଇ ଟଙ୍କାକୁ ଆପଣ ସେଠି ମେନସନ୍ କରିବେ, ତାପରେ ଏଣ୍ଟର ମାରିବା ପରେ କିଛି ସମୟ ଭିତରେ ଆପଣଙ୍କ ପାଖରେ ରିମା, କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଇସା ଆମେ ATMରୁ ପାଉଛୁ, ଯେ ପଇସାକୁ କେହି ATMରେ ରଖିବା ପାଇଁ ପଡ଼ୁଛି, ସେମିତି ଏଠି ପଇସା ପକାଇଲେ ଯେଉଁ ଗୁପଚୁପ ବାହାରିବ ସିଧାସଳଖ, ହୁଏତ ଆମେ ଯେମିତି ଦୋକାନୀ ପାଖରେ ଖାଉ ଗୁପଚୁପ, ସିଏ ତାକୁ ସେ ଭିତରେ ଗୁପଚୁପ ଭିତରେ ତା'ର ଆଳୁ ରଖେ ଏବଂ ତାକୁ ପାଣିରେ ବୁଡ଼ାଏ, ତାକୁ ଖାଇବା ପାଇଁ ଦିଏ, ଏଇ ହାତର ସ୍ପର୍ଶ ଡାଇରେକ୍ଟ ନ ହେବ, କିନ୍ତୁ ATM ଭିତରେ ଯେ ଗୁପଚୁପ ଗୁଡ଼ିକ ରଖାହେଇଥିବ ତାହା ପୂର୍ବରୁ କୌଣସି ଲୋକ ରଖିଥିବେ ଏବଂ ହାତର ସ୍ପର୍ଶ ବାଜିଥିବ, ଏ ଆଶଙ୍କା ରହିବ କି ନାହିଁ? ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ ଯେଉଁଠି ଆପଣ କହୁଥିଲେ ଯେ ଆମେ ଯେତେବେଳେ ସାଧାରଣତଃ ବଜାରରେ ଗୁପଚୁପ ଖାଇଥାଉ, ଜଣେ ଦୋକାନୀ ବାଲା ଆମକୁ ଗୁପଚୁପ ଦେଇଥାଏ, ନିଜ ହାତରେ ସେ ଗୁପଚୁପ ବନାଇଥାଏ, କିନ୍ତୁ ଆମେ ଆମ ପସନ୍ଦ ମୁତାବକ ଗୁପଚୁପ ଆମକୁ ଯାହା ଦରକାର ଗୁପଚୁପର ଯାହା ଆବଶ୍ୟକ ଆମେ ମାଗିକି ଖାଉଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ATMରୁ ଗୁପଚୁପ ବାହାରୁଛି, ହୁଏତ ତା'ର ପ୍ରୋସେସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନି କେଉଁଭଳି ଉପାୟରେ ତାକୁ ସେଠାରେ ବନାଯାଉଛି, କିନ୍ତୁ ଏଇ ଖବରଟି ସାମ୍ନାକୁ ଆସିଛି ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଏବଂ ଖୁବ୍ ଏହାକୁ ପସନ୍ଦ କରୁଛନ୍ତି, ବିଶେଷ କରି ଯେଉଁମାନେ ଗୁପଚୁପ ଖାଇବାକୁ ଭଲ ପାଆନ୍ତି ଏବଂ ଗୁଜରାଟର ଯେଉଁ ଲୋକମାନେ ରହିଛନ୍ତି ସେମାନେ ବିଶେଷ ଭାବେ ଏହାକୁ ବହୁତ ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ, ଏବଂ ଯେଉଁ ଯୁବକ ଜଣକ ବନାଇଛନ୍ତି ତାଙ୍କୁ 6 ମାସର ସମୟ ଲାଗିଛି, ଏବଂ ଯେଉଁ ଚାହିଦା ବଢ଼ୁଛି ଲୋକମାନଙ୍କର ଗୁପଚୁପକୁ ନେଇ କଣ୍ଟାକ୍ଟଲେସ୍ କୁହାଯାଉଛି କାହା ସଂସ୍ପର୍ଶରେ ନ ଆସିବା ପାଇଁ, ସେସବୁ ଚାହିଦାକୁ ନଜରରେ ରଖି ଗୁଜରାଟର ଏହି ଯୁବକ ଜଣକ ଗୁପଚୁପ ATM ବନାଇଛନ୍ତି ଏବଂ ଏହାକୁ ଅଧିକାଂଶରେ ପସନ୍ଦ ମଧ୍ୟ କରାଯାଉଛି, ଏବଂ ଏହା ବି ମଧ୍ୟ କୁହାଯାଉଛି ସଂଗ୍ରାମ, ଯଦି ଏହି ଉପାୟକୁ ସମସ୍ତେ ସମସ୍ତେ ଭଲ ପାଇବେ, ଯଦି ସମସ୍ତେ ଏହାକୁ ଆପଣାଇବେ, ତାହେଲେ ଆଗକୁ ମଧ୍ୟ ସବୁ ସ୍ଥାନରେ ଏହାର ଉପଯୋଗ କରାଯାଇପାରିବ। ସଂଗ୍ରାମ, ଧନ୍ୟବାଦ ରିମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।